ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନାଉ ଡଙ୍କ। ନାଉ ଡଙ୍କ ପାଇଁ ମୁଁ ଆଳୁ, ବାଇଗଣ, ଜହ୍ନି, କଖାରୁ ଆଉ ନାଉ ଡଙ୍କ କାଟି ଦେଇଛି। ଆଉ ଏଠି ମୁଁ ଶାଗ ନେଇଯାଇଛି। ଏଠି ପଞ୍ଚ ଫୁଟଣ ଆଉ ଏଠି ଶୁଖିଲା ଲଙ୍କା ଦେଇଛି। ଆଉ ଏଠି ଜିରା, ସୋରିଷ ମସଲା ମୁଁ ବାଟି ନେଇଛି। ଆଉ ଏଠି କିଛିଟା ବଡ଼ି ନେଇଛି। ତରକାରୀରେ ଦେଲେ ବଡ଼ିଟା ହିଁ ତରକାରୀରେ ଖୁବ୍ ଭଲ ଲାଗେ। ଆଉ ଏତିକି ସବୁ ପରିବାର ଆଜି ଆମେ ବନେଇବା। ପ୍ରଥମେ ଆମେ ଗୋଟେ କଢ଼େଇ ବସି ସେଥିରେ ତେଲ ଦେଇଦେବା। ଅଳ୍ପ ତେଲ ଦେଇ ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ବଡ଼ିଟା ପକାଇ ଭାଜିବା। ବଡ଼ିଟା ପକାଇ ଭାଜିବା। ବଡ଼ିଟା ଟିକେ ହାଲକା ଲାଲ ହେଇ ଆସିଲା ବେଳକୁ ଆମେ ବାହାର କରିଦେବା। ଯେହେତୁ ବଡ଼ି ବେଶୀ ଭାଜିଲେ ପିତା, କଳା ପୋଡ଼ିଯିବ, ସେଥିପାଇଁ ଖାଲି ଲାଲ ଟିକେ ହେଲା ପର୍ଯ୍ୟନ୍ତ ବାହାର କରିଦେବା। ଏବେ ଆମର ବଡ଼ି ହେଇ ଆସିଲାଣି, ଏବେ ବାହାର କରିଦେବା। ତାପରେ ପୁଣି ତେଲ ପକାଇ ଦେଇ କଢ଼େଇରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଟିକେ ହେଇ ଆସିଲା ବେଳକୁ ଭାଜିବା ଟିକେ ଶୁଖିଲା ଲଙ୍କା। ଲଙ୍କା ହେଇ ଆସିଲା ବେଳକୁ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ହେଇ ଟିକେ ଫୁଟିଲେ ଆମେ ସେଥିରେ କାଟି ରଖିଥିବା ସବୁ ପରିବା ଗୁଡ଼ିକ ଦେଇଦେବା। ଆଜି ମୁଁ ବନଉଛି, ଆପଣମାନେ ବି ଘରେ କରି ବନାନ୍ତୁ। କେମିତି ଲାଗୁଛି ଆପଣମାନେ କୁହନ୍ତୁ ଖାଇକି। ଆମର ସବୁଜ ପନିପରିବାର କେତେ ପ୍ରକାର ରୋଷେଇ ବି ହେଇପାରିବ, ଆଉ ଖାଲି କେତେ ପ୍ରକାର ରୋଷେଇ ହେଇପାରିବ। ଆପଣମାନେ ଘରେ ବି କରି ଖାଆନ୍ତୁ। ସବୁ ପରିବା ମୁଁ ଏବେ ଦେଇଦେଇଛି। ଦେଇ ଦେଇକି ଏପଟ ସେପଟ ଟିକେ କରିଦେଇଛି। ତାପରେ ଏପଟ ସେପଟ ଟିକେ ଭାଜିବା। କାରଣ ପାଣିଟା, ପାଣି, ପରିବାର ପାଣି ଅଂଶ ମରିବା ଯାଏ ଟିକେ ହାଲକା କରି ଭାଜିଦେବା। ଭାଜିକି ତାପରେ ଆମେ, ଆପଣମାନେ ଘରେ କେମିତି କ'ଣ ରୋଷେଇ କରୁଛନ୍ତି, ଆପଣମାନେ ଆପଣ ବି ୟୁଟ୍ୟୁବରେ ସେୟାର କରନ୍ତୁ। ଏବେ ଆମେ ଟିକେ ଢାଙ୍କଣା ଦେଇଦେବା 5 ମିନିଟ୍ ପାଇଁ। ତାପରେ 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା, ପରିବା ଗୁଡ଼ା ଟିକେ ହାଲକା ସିଝି ଆସିଲାଣି। ସେଥିରେ ଆମେ ଏପଟ ସେପଟ କରିବା ଟିକେ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, ଭଲ ଲାଗିବ ଏଇ ରେସିପିଟା। ଏବେ ଆମେ ସେଥିରେ ଲୁଣ ହାଲକା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଚାମଚ ଦେଇଦେବା। ଆଉ ମୁଁ ବେଶୀ ଲଙ୍କାଗୁଣ୍ଡ ଫୁଣ୍ଡ ଦେଉନି, କାରଣ ଆମର ବେଶୀ ଲଙ୍କାଗୁଣ୍ଡ ଖାଆନ୍ତିନି କି ବେଶୀ ହଳଦୀ ଖାଆନ୍ତିନି। ସେଥିପାଇଁ ମୁଁ କମ୍ ହଳଦୀ ଦେଇଛି। ଆପଣମାନେ ଆପଣଙ୍କ ଯେତିକିଟା ଖାଆନ୍ତି, ସେତିକିଟା ଦେବେ। ଏବେ କାଟି ରଖିଥିବା ଶାଗକୁ ମୁଁ ଏବେ ଦେଇଦେଇଛି। କାଟି ଶାଗ ଗୁଡ଼ାକ ଟିକେ ଏପଟ ସେପଟ କରିବା। ଶାଗ ମୁଁ ବଡ଼ ବଡ଼ କରି କାଟି ଦେଇଛି, କାରଣ ମୋତେ ଶାଗ ଠିକ୍ରେ କାଟି ଆସେନି। ତାପରେ ସେଟା ବି ବଡ଼ ବଡ଼ କାଟିଲେ ସେତେବେଳେ ଦେଇଦେଲେ ଶାଗଟା ନରମ ଯିବ ଆଉ ଏତେ ବଡ଼ ରହିବନି। ତାପରେ ଏପଟ ସେପଟ କରିବା। ଶାଗଟା ଟିକେ ଭାଜିଦେବା। ହାଲକା ଭାଜି ଦେଇକି ସେଥିରେ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏବେ ଆମର ହେଇଯାଇ ଘୋଡ଼ା 5 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଶାଗ ମୁଁ କେତେ ବଡ଼ ବଡ଼ କରି କାଟିଥିଲି, ଏବେ ଦେଖନ୍ତୁ କେତେ ନରମ ହେଇଯାଇଛି। ଆଉ ହାଲକା ଟିକେ ଭାଜିଦେବା। ତାପରେ ମସଲା ବାଟି ରଖିଥିବି, ମସଲାଟା ଏବେ ମୁଁ ଦେଇଦେବି, କାରଣ ପାଣି, ସବଜିର ପାଣି ଗୁଡ଼ା ମାନେ ହାଲକା ଭାଜି ଆସିଲାଣି, ସେଥିପାଇଁ ମୁଁ ଏବେ ମସଲାଟା ଦେଲି। ଆଗରୁ ଦେଇ, ସୋରିଷ ମସଲା ଆଗରୁ ଦେଲେ ପିତା ଲାଗିବ, ସେଥିପାଇଁ ହାଲକା ଟିକେ ଭାଜିବା ପରେ ପରିବାଟା ମୁଁ ଦେଲି। ତାପରେ ଏବେ ମୁଁ ପାଣି ଦେଇଦେଲି। ପାଣି ଯେତିକି, ପରିବାଟା ତ ସିଝି ଆସିଛି, ବେଶୀ ପାଣି ଆବଶ୍ୟକ ନାହିଁ। ଯେତିକି ଦରକାର ସେତିକି ଦେବେ। ତାପରେ ଏବେ ମୁଁ ପାଣିଟା ଟିକେ ଦେଇ ଦେଇକି ଏପଟ ସେପଟ କରି ଭାଜିଥିବା ବଡ଼ିକୁ ଦେଇଦେଲି। ଦେଇ ଦେଇକି ତାପରେ ପାଣି, ବଡ଼ିଟା ଟିକେ ସେଥିରେ ମିକ୍ସ କରିଦେଇ, ପାଣି ଏପଟ ସେପଟ, ପରିବାଟା ଏପଟ ସେପଟ କରିଦେଇ, ତାପରେ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ଫୁଟିଗଲା, ଫୁଟି ଆସିଲାଣି। ଏବେ ଆମେ ତାକୁ ଥାଳି ଦେଇ କଭର୍ କରିଦେବା। ଥାଳି ହେଇଯାଇଛି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମୋର ହେଇ ଆସିଲାଣି ଲାଉଡଙ୍କ ରାଇ କେମିତି ହୋଇଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ଘରେ କରି ଖାଆନ୍ତୁ, ଖୁବ୍ ସୁନ୍ଦର ଲାଗିବ ଏଇ ରେସିପି। ଏବେ ମୋର ବନିଯାଇଛି ଲାଉଡଙ୍କ ରାଇ। କେମିତି ହୋଇଛି ଆପଣମାନେ କହିବେ କମେଣ୍ଟରେ। Please subscribe my channel. Jay Jagannath.